ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଏହି ପ୍ରଶ୍ନ କେବେ ନା କେବେ ଉଙ୍କି ମାରୁଥିବ ଯେ ପ୍ରତ୍ୟେକ ବ୍ୟକ୍ତିର ଠିକ୍ ମୃତ୍ୟୁ ପୂର୍ବରୁ ତା ସହିତ କ'ଣ ଘଟିଥାଏ, ସେହି ସମୟରେ ତା ମନରେ କ'ଣ ସବୁ ଚାଲିଥାଏ ଏବଂ କେଉଁ ସବୁ ଲକ୍ଷଣ ଦେଖାଯାଏ, ଯାହାଦ୍ୱାରା ବନ୍ଧୁ ପରିଜନମାନେ ମୃତ୍ୟୁ ସେହି ବ୍ୟକ୍ତିର ନିକଟତର ହୋଇଥିବାର ଜାଣିପାରିବେ। ଦର୍ଶକ ବନ୍ଧୁ, ଆମେ ଏହି ସବୁ ପ୍ରଶ୍ନର ଉତ୍ତର ପାଇପାରିବା ଯଦି ଆମେ ଆମର ଧର୍ମଶାସ୍ତ୍ରର ଗ୍ରନ୍ଥ ଅଧ୍ୟୟନ କରିବା। ଏବେ ଆମେ ଜାଣିବାକୁ ପାଇବା ଜଣେ ବ୍ୟକ୍ତିର ମୃତ୍ୟୁର 40 ସେକେଣ୍ଡ ପୂର୍ବରୁ ତାହା ସହିତ କ'ଣ ସବୁ ଘଟିଥାଏ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଚନ୍ଦ୍ର ପ୍ରଡକ୍ସନ୍ ଆଧ୍ୟାତ୍ମିକ ଚ୍ୟାନେଲକୁ। ମୃତ୍ୟୁର ନାଁ ଶୁଣିବା ପରେ ପ୍ରତ୍ୟେକ ବ୍ୟକ୍ତି ଯେତିକି ଡରିଥାନ୍ତି, ତା ବିଷୟରେ ତଥ୍ୟ ଜାଣିବା ପାଇଁ ସେତିକି ଉତ୍ସାହିତ ମଧ୍ୟ ହୋଇଥାନ୍ତି। ଆପଣ ଆପଣଙ୍କ ଜୀବନକୁ ନେଇ ଯେତେ କଳ୍ପନା କରନ୍ତୁ ନା କାହିଁକି, ଯେତେ ସ୍ୱପ୍ନ ସଜେଇ ଚାଲନ୍ତୁ, କିନ୍ତୁ ଆଗାମୀ ଦିନରେ ତାହା ସମାପ୍ତ ହୋଇଥାଏ। କାରଣ ହେଉଛି ମୃତ୍ୟୁ, ଯାହା ସୁନିଶ୍ଚିତ। ଦର୍ଶକ ବନ୍ଧୁ, ମୃତ୍ୟୁର 40 ସେକେଣ୍ଡ ପୂର୍ବରୁ କ'ଣ ଘଟିଥାଏ, ତାହା ଜାଣିବାକୁ ହେଲେ ଆମକୁ ବାରଯାତ୍ରା ବିଷୟରେ ଜାଣିବାକୁ ହେବ, ଯାହାର ସମ୍ବନ୍ଧ କାଳଭୈରବ ସହ ଯୋଡ଼ି ହୋଇ ରହିଛି, ଯାହାଙ୍କୁ ସମୟର ଦେବତା ମଧ୍ୟ କୁହାଯାଏ, ଯାହା ମହାଦେବଙ୍କର ଏକ ଭୟଙ୍କର ଏବଂ ବିକଟାଳ ରୂପ ଅଟେ, ଯାହାଙ୍କ ବାହନ ଶ୍ୱାନ ବା କୁକୁର ଅଟେ। ଏହି କାଳଭୈରବଙ୍କୁ ରାତ୍ରକାଳର ଦେବତା ନାମରେ ଜଣାଯାଇଥାଏ। ମଧ୍ୟରାତ୍ରିରେ କାଳଭୈରବଙ୍କ ପୂଜାର୍ଚ୍ଚନା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। କୁହାଯାଏ, ଯେଉଁ ବ୍ୟକ୍ତି ଶ୍ରଦ୍ଧାପୂର୍ବକ କାଳଭୈରବଙ୍କ ପୂଜା ଆରାଧନା କରିଥାଏ, ସେହି ବ୍ୟକ୍ତିର ମନରେ ଥିବା ସମସ୍ତ ଭୟଭ୍ରାନ୍ତି ଦୂର ହୋଇଥାଏ। ଏହି କାରଣରୁ କାଳଭୈରବଙ୍କୁ ଶ୍ରେଷ୍ଠ ଦେବତାଙ୍କ ମଧ୍ୟରେ ମାନ୍ୟତା ମିଳିଆସିଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପୌରାଣିକ ମାନ୍ୟତା ଅନୁସାରେ ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ପବିତ୍ର ଭୂମି କାଶୀରେ ହୋଇଥାଏ, ଯାହାର ଅନ୍ୟ ନାମ ବନାରସ ବା ବାରାଣାସୀ ଅଟେ, ତାହେଲେ ଆପଣଙ୍କୁ ମୁକ୍ତି ମିଳିବା ସୁନିଶ୍ଚିତ ଅଟେ। ଅଥଚ ସେହି ବ୍ୟକ୍ତି ଯେତେ ବି ଅଧର୍ମ ଏବଂ ପାପ କର୍ମରେ ଲିପ୍ତ ଥିଲେ ମଧ୍ୟ। ସେଥିପାଇଁ ପ୍ରାୟ ବ୍ୟକ୍ତି ବୃଦ୍ଧ ସମୟରେ କାଶୀ ବା ବାରାଣାସୀରେ ବାସ କରିଥାନ୍ତି। ଏହି କାରଣରୁ ଏହି ଭୂମି, ଯାହାକି ପବିତ୍ର ଏବଂ ସ୍ନେହ ଶ୍ରଦ୍ଧାର ଭୂମି ନାମରେ ପରିଚିତ ଥିଲା, ତାହା ଅସାଧୁ ଅଧର୍ମୀଙ୍କ ବାସସ୍ଥଳରେ ପରିଣତ ହୋଇ ଚାଲିଲା। ଭଗବାନ ଶଙ୍କର ଯେତେବେଳେ ଏହି ବିଷୟରେ ଜାଣିବାକୁ ପାଇଲେ, ଭୈରବ ଯାତନାର ଆରମ୍ଭ କଲେ, ଯାହାର ପରିଣାମ ସ୍ୱରୂପ ଭଗବାନ ଶଙ୍କର କାଳଭୈରବର ରୂପ ଧାରଣ କଲେ। ଦର୍ଶକ ବନ୍ଧୁ, କାଳଭୈରବ ହେଉଛି ମହାଦେବଙ୍କର ଏକ ବିନାଶକାରୀ ରୂପ। କାଳଭୈରବର ଅର୍ଥ ହେଉଛି ସବୁ ଭୌତିକ ସତ୍ୟତା ସମୟ ଭିତରେ ହିଁ ଉପଲବ୍ଧି ହୋଇଥାଏ ଏବଂ ଯାତନାର ଅର୍ଥ ହେଉଛି ଘୋର ପୀଡ଼ା, ଯାହା ଆପଣଙ୍କୁ ନର୍କରେ ପ୍ରାପ୍ତ ହୋଇଥାଏ। ମୃତ୍ୟୁର 40 ସେକେଣ୍ଡ ପୂର୍ବରୁ ମଧ୍ୟ ଏହି ପୀଡ଼ାର ଅନୁଭବ ହୋଇଥାଏ। ଏହି ଭୈରବ ଯାତନାରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିର ପୂର୍ବଜନ୍ମରୁ ଆରମ୍ଭ କରି ବର୍ତ୍ତମାନର ଜନ୍ମ ପର୍ଯ୍ୟନ୍ତ, ଏମିତିକି ଅନେକ ଜନ୍ମର ଚିତ୍ର ଏହି 40 ସେକେଣ୍ଡ ମଧ୍ୟରେ ଖୁବ୍ ପ୍ରଖରତାର ସହିତ ଦୃଶ୍ୟମାନ ହେଇଥାଏ। ସେଥିପାଇଁ ଏହି କିଛି ମୁହୂର୍ତ୍ତ ଅତ୍ୟନ୍ତ ପୀଡ଼ାଦାୟକ ହୋଇଥାଏ ଏବଂ ମୃତ୍ୟୁବରଣ କରୁଥିବା ବ୍ୟକ୍ତି ତା'ର ପ୍ରତ୍ୟେକ ଜନ୍ମର କର୍ମକୁ ଏହି କିଛି କ୍ଷଣରେ ଦେଖିପାରେ। ଏହାପରେ ସେ ତା'ର ଦେହତ୍ୟାଗ କରିଥାଏ। ଦର୍ଶକ ବନ୍ଧୁ, ଏହି କିଛି କ୍ଷଣ ଅତ୍ୟନ୍ତ ଭୟାନକ ଥାଏ, ଯାହାକି ବ୍ୟକ୍ତିକୁ ଘୋର ପୀଡ଼ା ଦେଇଥାଏ। ମୃତ୍ୟୁ ପୂର୍ବରୁ ଏହି 40 ସେକେଣ୍ଡ ଆପଣଙ୍କ ପ୍ରତ୍ୟେକ ଜନ୍ମର କର୍ମକୁ ଅନନ୍ତ ପ୍ରଖର ଗତିରେ ଆପଣଙ୍କ ସମ୍ମୁଖରେ ଦୃଶ୍ୟମାନ କରାଇଥାଏ, ଯେମିତିକି ଆପଣ ସିନେମାରେ ଫ୍ଲାସବ୍ୟାକ୍ ମାଧ୍ୟମରେ ଦେଖିଥିବେ। ଦର୍ଶକ ବନ୍ଧୁ, ବ୍ୟକ୍ତିର ମୃତ୍ୟୁ ଯେମିତି ବି ହେଉନା କାହିଁକି, ତାହା ରୋଗଶଯ୍ୟାରେ ହେଉ ଅଥବା ଅନ୍ୟ କୌଣସି ମାଧ୍ୟମ ଦେଇ ହେଉ, ମାତ୍ର ଏହି 40 ସେକେଣ୍ଡର ମୁହୂର୍ତ୍ତ ତାକୁ ସାମ୍ନା କରିବାକୁ ପଡ଼ିଥାଏ। କୁହାଯାଏ, ଭୈରବ ଯାତନା ଶରୀର ସହିତ ଅନ୍ୟାୟ କରିଥାଏ, କାରଣ ଏହି ସମୟରେ ଯେଉଁ ପୀଡ଼ା ଅନୁଭବ ହୋଇଥାଏ, ତାହାର କଳ୍ପନା କରାଯାଇ ନପାରେ। ପ୍ରିୟ ଦର୍ଶକ ବନ୍ଧୁ, ଏହି 40 ସେକେଣ୍ଡରେ ଆପଣଙ୍କ ଅତୀତଠୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କରିଥିବା ସମସ୍ତ ସତ୍କର୍ମ ଏବଂ ଅସତ୍ୟ କର୍ମ ଅନୁଯାୟୀ ସୁଖ ଏବଂ ଦୁଃଖକୁ ଅନୁଭବ କରିହୁଏ। ସେଥିପାଇଁ ପୁରାଣ ଶାସ୍ତ୍ର ଆମକୁ ସତ୍ମାର୍ଗରେ ଯିବା ପାଇଁ ପ୍ରେରଣା ଦେଇଥାଏ, କାହିଁକି ନା ଯେମିତିକି ଆମ ଶେଷ ସମୟରେ ଏହି ପ୍ରକାରର ପୀଡ଼ା ଭୋଗିବାକୁ ନ ପଡ଼େ। ପ୍ରତ୍ୟେକ ବ୍ୟକ୍ତିର କର୍ମ ତା'ର ଭାଗ୍ୟକୁ ନିର୍ଦ୍ଧାରଣ କରିଥାଏ। ଦର୍ଶକ ବନ୍ଧୁ, ଜୀବନ ଧାରଣ କରିବା ପାଇଁ ଆମକୁ ମିଳିଥିବା ଏହି ଶରୀରର ଉଦ୍ଦେଶ୍ୟ କେବଳ ନିଜକୁ ଭକ୍ତି ଏବଂ ସତ୍ମାର୍ଗରେ ନିୟୋଜିତ କରିବା ନିମନ୍ତେ ହୋଇଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା କି କାଶୀରେ ମୋକ୍ଷ ପାଇବାର ମାନ୍ୟତା ଆଜି ମଧ୍ୟ ରହିଅଛି। ଏବଂ କିଛି ବ୍ୟକ୍ତି ମୋକ୍ଷ ପାଇବା ନିମନ୍ତେ କାଶୀଧାମରେ ଦେହତ୍ୟାଗ ମଧ୍ୟ କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏହିଭଳି ପୌରାଣିକ ଏବଂ ଆଧ୍ୟାତ୍ମିକ ବିଷୟବସ୍ତୁ ଉପରେ ନୂଆ ନୂଆ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲ୍ ଚନ୍ଦ୍ର ପ୍ରଡକ୍ସନ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଚ୍ୟାନେଲଟିକି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।